ଆଜି ଶୁଣିବା ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ କବି ଗୋଦାବରୀ ମହାପାତ୍ରଙ୍କର ଏକ ଅତ୍ୟନ୍ତ ପରିଚିତ କବିତା ହେ ମୋର କଲମ ଗୋଦାବରୀ ମହାପାତ୍ର ଅଠରଶହ ଅଠାନବେ ମସିହାରେ ତାଙ୍କର ଜନ୍ମ ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ଜନ୍ମ ଗ୍ରହଣ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ ଠାରେ ସେ ଅଧ୍ୟୟନ କରିଥିଲେ ସେଇଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914 सय प्रकाश पा गुणी म दृष्टिआकर्षण गरिरह सत्यवादी र शिक्षक महान जननेता सारस्वत साधक द्वारा अनुप्राणित साधना सहित देशमातृकार सेवाप दृढ प्रतिज्ञ हुँदै मृत्यु पर्यंत से पर्यन्तरछिन भावर लेखनी चाला कि ओडिया को बहु कविता गल्प उपन्यास व्यङ्गात्मक रचना प्रदान समाज गरिन्छैन आशार सम्पादना सहित सम्पृक्त ले उइश अठतिस से प्रकाश गरित्मक पत्रिका नियाखुन्टा ए अंगीकारबद्ध न नहु व्यक्तिगत स्वार्थ साधन गरु प्रकाश प्रकाशक जनसचेत सृष्टि इतिहास सचेतना स्वदेश प्रति मानविक सम्बेदना वैप्लविक जीवन दर्शन तबित र वैशिष्ट उठ कङ्काल कन्टाओ फुल बङ्क सिधा पाहाच तल र घास हान्डी विप्लवादी कविता पुस्तक ए ନୀଳମାଷ୍ଟରାଣୀ ଶ୍ରୁତି ସଞ୍ଚୟନ ମୁଁ ଦିନେ ମନ୍ତ୍ରୀ ଥିଲେ ଆଦି ତାଙ୍କର ଗଳ୍ପ ସଂକଳନ ହେ ମୋର କଲମ କବିତାଟି ତାଙ୍କର ସଂକଳନ ହେ ମୋର କଲମରୁ ଆନିତ ଏହି କବିତାରେ ତାଙ୍କର ବୈପ୍ଲବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି ଯୁଗେ ଯୁଗେ ଅଶୀ ଠାରୁ ମସିଝେ ଶକ୍ତିଶାଳୀ ତାହା ହେ କବିତାରେ ପ୍ରତିପାଦିତ ହୋଇଛି ଶ୍ରୋତାବନ୍ଧୁ ଆସନ୍ତୁ ଶୁଣିବା କବିତା ହେ ମୋର କଲମ କବି ଗୋଦାବରୀ ମହାପାତ୍ର ହେ ମୋର କଲମ চির বিপ্লবী হে চির মৌনিক হল জীবনে জীবনে যুগে যুগে অহরহ মূল্য তোমার কেতটি পয়সা তনুতবাইচ কেত হৃদয় বন্ধুর ধরাতল আজ আজি বেড়ে বন্দি কি তুমি প্রাক্তন উৎকলে জাগ্রত কর উদ্যত কর মোড়া জাতি কি থ অতি আপনার বন্ধু হে অতি বিশ্বাসী সখা ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନଲେଖା କବି ମୁଖରିତ କେତେ ପୁରତଳ ବରିଚ ଅମର ଯଶ ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ ଆଜି ଏତେବେଳେ ହେ ମୋର କଲମ ବାରେ ଚର୍ ଚର୍ ଚାଲ ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ ଭାଜେ କରବାଳ ବଜ୍ରମୂଷଳ କେତେ ଏଇ ମହିତଳେ ବାଡ଼ବ ଉଠେଇ ଗିରି ଓଲଟେଇ ଭାଷେ ମରୁ ଧରା ଚଳେ ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ ଦିଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ବୁଦ ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର ଆଜି ଏତେବେଳେ ଜଡ଼କି କଲମ ମୁଣ୍ଡା ହେଲା କି ଧାର ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିଶଃ କେତେ ଅବତାରେ ଧରଣୀ ବୁକିରେ ଦେବତା ହୋଇଲା ନର କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର ତୁମେ ଗୌତମ ଶଙ୍କର ଯିଶୁ ବଚନ ରଖିଛ ଧରି ଜାଗ୍ରତ କର ଉଦ୍ୟତ କର ଆଉଥରେ ସେହିପରି ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ ପେଷଣ ପୋଷଣ ଦୂଷଣ ଦେଇଛ ଆଡ଼ୋଇ ଏକ ଗାରେ छेदन गरि छ बन्धन जे अन्धे पदे पदे लेखि महाअेक विप्लवतव सत्य शान्ति शिव सुन्दर रसे जुग जुगान्त अन्धार भेदी तुमरी प्रदीप हसे बंधु ए कालजी कविता करी निश्चित जे च्याने नुवा सब्सक्राइब भुलबे नै रहिलु नमस्कार